ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି 16 ମେ 2026, ଶନିବାର ଦିନ। ଏବେ ଜାଣିବା ପଞ୍ଚାଙ୍ଗ ଓ ଗ୍ରହ ସ୍ଥିତି ଓ ତାପରେ ଜାଣିବା 12ଟି ରାଶିର ଭାଗ୍ୟଫଳ ବିଷୟରେ। ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ ଓ ଏହି ସାବିତ୍ରୀ ବ୍ରତରେ ଆପଣଙ୍କ 12ଟି ରାଶିର ଭାଗ୍ୟ କ'ଣ କହିବାକୁ ଯାଉଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ହେଉଛି ମାସ ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ, ଦିବସ ଶନିବାର ବା ଶନିଶ୍ଚର ବାର, ତିଥି ଅମାବାସ୍ୟା। ଭୋର 5ଟା 11 ମିନିଟ୍ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 17 ମେ ଭୋର 1:30 ମିନିଟ୍ରେ ପର୍ଯ୍ୟନ୍ତ। ନକ୍ଷତ୍ର ଭରଣୀ ନକ୍ଷତ୍ର, ଯୋଗ ସୌଭାଗ୍ୟ ଯୋଗ, ତାପରେ ଶୋଭନ ଯୋଗ, କରଣ ଚତୁଃସଦ କରଣ, ତାପରେ ନାଗଦ। ଶୁଭ ସମୟ ଓ ଅଶୁଭ ସମୟ: ସୂର୍ଯ୍ୟାସ୍ତ 5ଟା 30 ମିନିଟ୍, ସୂର୍ଯ୍ୟ ଉଦୟ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ 7ଟା 5 ମିନିଟ୍ରେ। ଶୁଭ ସମୟ ମଧ୍ୟାହ୍ନ 11ଟା 50 ମିନିଟ୍ରୁ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ରାହୁକାଳ ଅଶୁଭ ସମୟ ସକାଳ 8ଟା 45 ମିନିଟ୍ରୁ ସକାଳ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 2ଟା ମିନିଟ୍ରୁ ଦିନ 3ଟା 42 ମିନିଟ୍ ପର୍ଯ୍ୟନ୍ତ। ଗ୍ରହ ସ୍ଥିତି: ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚନ୍ଦ୍ର ଆଜି 10ଟା 46 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ରହିବେ, ତାପରେ ବୃଷ ରାଶିରେ ପ୍ରବେଶ କରିବେ। ଶନି ମୀନ ରାଶିରେ ବିରାଜମାନ କରିବେ। ବୃହସ୍ପତି ମିଥୁନ ରାଶିରେ ଗୋଚର କରିବେ। ରାହୁ ଏବଂ କେତୁ କ୍ରମାନ୍ୱୟରେ କୁମ୍ଭ ରାଶି ଏବଂ ସିଂହ ରାଶିରେ ଅବସ୍ଥାନ କରିବେ। ବିଶେଷ ପର୍ବପର୍ବାଣୀ ଓ ମହତ୍ତ୍ୱ: ଶନିବାର ଦିନ ଜ୍ୟେଷ୍ଠ ଅମାବାସ୍ୟା ପଡ଼ୁଥିବାରୁ ଏହା ଏକ ମହାସଂଯୋଗ। ଶନିଦେବଙ୍କ କୃପା ପାଇବା ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଓ ଦାନ କରିବା ପାଇଁ ଏହି ଦିନଟି ବହୁତ ଶୁଭମୟ ଅଟେ। ଏବେ ଜାଣିବା ଦର୍ଶକ ବନ୍ଧୁ, 12ଟି ରାଶିର ଭାଗ୍ୟଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣ ବାହାରକୁ ବହୁତ ଶାନ୍ତ ଏବଂ ସାହସୀ ଦେଖାଯାଆନ୍ତି, କିନ୍ତୁ ଭିତରେ ଭିତରେ ଆପଣ ଅନ୍ୟମାନଙ୍କ ମତାମତକୁ ନେଇ ବହୁତ ସେନ୍ସିଟିଭ୍। ଆପଣ ସବୁବେଳେ ନିଜ ନିଷ୍ପତ୍ତି ନିଜ ନେବାକୁ ଭଲ ପାଆନ୍ତି, କିନ୍ତୁ ଗତ କିଛି ଦିନ ହେବ ଆପଣଙ୍କୁ ଲାଗୁଛି ଯେ ଲୋକ ଆପଣଙ୍କର ଭଲ ପାଇବାର ସୁଯୋଗ ନେଉଛନ୍ତି ଏବଂ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ଆର୍ଥିକ ରୂପେ ମଜବୁତ କରିବ। ଆପଣଙ୍କ ବ୍ୟବସାୟରେ ଅତ୍ୟଧିକ ଲାଭ ହେବ ଓ ପରିବାରରେ ସୁଖ ଶାନ୍ତି ଦେଖାଦେବ। ଆଜି ଶନିବାର ହୋଇଥିବାରୁ ଆଜି ଆପଣ ଶନିଦେବଙ୍କୁ ଡାକନ୍ତୁ। ବୃଷ ରାଶି। ଆପଣ ଶାନ୍ତିପ୍ରିୟ ଏବଂ ଜୀବନରେ ସ୍ଥିରତା ଚାହାନ୍ତି, କିନ୍ତୁ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆପଣ ନିଜ ପ୍ରିୟଙ୍କ ପାଇଁ ସବୁକିଛି କରିବା ପ୍ରସ୍ତୁତ ଥାନ୍ତି, କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗେ ଯେ କେହି ଆପଣଙ୍କର ମନର କଥା ବୁଝୁନାହାନ୍ତି। ଏହି ସମୟରେ ଆପଣଙ୍କର ଏକ ଅଟକି ରହିଥିବା କାମ ପୂରା ହେବାକୁ ଯାଉଛି, ଯାହା ଆପଣଙ୍କ ମନକୁ ବହୁତ ଶାନ୍ତି ଓ ଅନୁଭବ କରିବାକୁ ମିଳିବ। ଆଜି ଆପଣ କିଛି ଗୋରୁ ଗାଈଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ଆପଣ ଖୁସିର ବ୍ୟକ୍ତି, କିନ୍ତୁ ଅତି ଶୀଘ୍ର ବୋର୍ ହୋଇଯାଆନ୍ତି ଏବଂ ମନରେ ଦ୍ୱନ୍ଦ୍ୱ ରହେ। ଆପଣ ସମସ୍ତଙ୍କ ସହ ବହୁତ ଶୀଘ୍ର ମିଶି ଯାଆନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯାହାକୁ ଆପଣ ନିଜର ପ୍ରକୃତ ବନ୍ଧୁ ଭାବନ୍ତି। ଆପଣଙ୍କ ମନରେ ଏକ ନୂଆ ଆଇଡ଼ିଆ ଚାଲିଛି। ସେଥିରେ ଆଗକୁ ବଢ଼ନ୍ତୁ ଓ ସଫଳତାର ନିଶ୍ଚୟ ବାଟ ମିଳିବ। ଆଜି ଆପଣ କିଛି ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। କର୍କଟ ରାଶି। ଆପଣ ଅତ୍ୟଧିକ ଭାବୁକ ଏବଂ ଅତୀତର କଥାକୁ ସହଜରେ ଭୁଲି ପାରନ୍ତି ନାହିଁ। ଆପଣଙ୍କ ବାହାର ଲୋକମାନେ ସାମ୍ନାରେ ନିଜ ଦୁଃଖ ଲୁଚାଇ ହସିବାକୁ ଚେଷ୍ଟା କରନ୍ତି। ଗତ କିଛି ମାସର ପରିଶ୍ରମ ଫଳ ଏବଂ ଆପଣଙ୍କୁ ମିଳିବାକୁ ଯାଉଛି। କେବଳ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ ଓ କିଛି ଆପଣ ଏହି ସାପ୍ତାହିକ ଭିତରେ ଆପଣ କିଛି ଶୁଭବାର୍ତ୍ତା ପାଇପାରନ୍ତି ଓ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ଆସିବ। ସିଂହ ରାଶି। ଆପଣ ସମସ୍ତଙ୍କୁ ଆକର୍ଷିତ କରିବାକୁ ଚାହାନ୍ତି, କିନ୍ତୁ ଆତ୍ମସମ୍ମାନ ଆଞ୍ଚ ଆସିଲେ ସତ୍ୟ କହିପାରନ୍ତି ନାହିଁ। ଲୋକେ ଭାବନ୍ତି ଆପଣ ବହୁତ ଗର୍ବୀ। କିନ୍ତୁ ବାସ୍ତବରେ ଆପଣ ସମସ୍ତଙ୍କ ଭଳି ଚାହାନ୍ତି। ଆପଣଙ୍କ କ୍ୟାରିଅର ଏବଂ ନୂଆ ସୁଯୋଗ ଆସୁଛି, ଯାହା ଆପଣଙ୍କ ସମ୍ମାନରୁ ଆହୁରି ଆଗକୁ ନେବ। ଆଜି ଆପଣ ଶନିଶ୍ଚର ମନ୍ତ୍ର ଜପ କରନ୍ତୁ। ଓଁ ଶନିଶ୍ଚରାୟ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। କନ୍ୟା ରାଶି, ଆପଣ ସବୁ କାମ ପରଫେକ୍ଟ ଚାହାନ୍ତି ଏବଂ ଛୋଟ ଛୋଟ କଥାରେ ଅତ୍ୟଧିକ ଚିନ୍ତା କରନ୍ତି। ଆପଣ ଅନ୍ୟମାନଙ୍କର ଭୁଲ ବହୁତ ଶୀଘ୍ର ଧରିପାରନ୍ତି, କିନ୍ତୁ ନିଜ ଉପରେ ବହୁତ କଠୋର ହୋଇଯାଆନ୍ତି। ମନର ସବୁ ଚିନ୍ତା ବାହାର କରିଦିଅନ୍ତୁ ଓ ଆପଣଙ୍କର ଏକ ବଡ଼ ଆର୍ଥିକ ସମସ୍ୟାରୁ ଖୁବ୍ ଶୀଘ୍ର ଆପଣ ସମାଧାନ ପାଇପାରିବେ ଓ ଆପଣ କିଛି ନୂଆ ଖବର ପାଇପାରନ୍ତି ଓ ଆପଣଙ୍କ ହଜିଯାଇଥିବା ଧନ ଆପଣ ଫେରି ପାଇବେ। ତୁଲା ରାଶି, ଆପଣ ସବୁ ଜିନିଷରେ ସନ୍ତୁଳନ ରଖିବାକୁ ଚାହୁଁଛନ୍ତି, କିନ୍ତୁ ନିଷ୍ପତ୍ତି ନେବା ବେଳେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରିବାର ଲୋକେ ଆପଣଙ୍କୁ ହାହାକାର କରୁଛନ୍ତି ଓ ଆପଣଙ୍କ କଥା ବୁଝୁନାହାନ୍ତି। ଆପଣ ସମସ୍ତଙ୍କ ଖୁସିର ଭାବନାକୁ ଭାବୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଏହି ଚମତ୍କାର ଜିନିଷ ଖୁସିକୁ ଭୁଲି ପାରୁନାହାନ୍ତି। ଆଗାମୀ ସମୟ ଆପଣଙ୍କ ପ୍ରେମ ଜୀବନ ଏବଂ ସମ୍ପର୍କ ପାଇଁ ବହୁତ ଭଲ ରହିବ ଓ ପୁରୁଣା ମନୋମାଳିନ୍ୟ ଦୂର ହେବାକୁ ଯାଉଛି। ଓ ଆଜି ସାବିତ୍ରୀ ଅମାବାସ୍ୟା ଦିନ ଆପଣ କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ ଓ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ବହୁତ ରହସ୍ୟମୟ ଏବଂ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଭିତରେ ବହୁତ ବିଶ୍ୱାସୀ। ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ, ତେବେ ଆପଣଙ୍କ ତାକୁ ସହଜରେ କ୍ଷମା କରନ୍ତି ନାହିଁ। ଆପଣଙ୍କର ଜୀବନର କୌଣସି ଗୁପ୍ତ ଶତ୍ରୁ ଏବେ ଆପଣଙ୍କର ସାମ୍ନାକୁ ଆସିବା, କିନ୍ତୁ ଆପଣ ନିଜ ବୁଦ୍ଧି ବଳରେ ସେମାନଙ୍କୁ ପରାସ୍ତ କରିବେ। ଓ ଆପଣ ଯେଉଁ ଜିନିଷ କରିବାକୁ ଚାହୁଁଛନ୍ତି ମନରେ, ଆପଣ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ପଚାରି କାମ କରନ୍ତୁ। ଧନୁରାଶି, ଆପଣ ସ୍ୱାଧୀନତା ପ୍ରିୟ ଏବଂ ସବୁବେଳେ ସକାରାତ୍ମକ ରହିଥିବାରୁ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ଅତି ଶୀଘ୍ର ରାଗିଯାଆନ୍ତି। ଆପଣଙ୍କ କାହା ଅଧୀନରେ ରହି କାମ କରିବାକୁ ଭଲ ପାଆନ୍ତି ନାହିଁ। ଆପଣଙ୍କର ଭାଗ୍ୟରେ ଏତେ ଏକ ଦୂର ସ୍ଥାନକୁ ଯାତ୍ରାର ଯୋଗ ବନୁଛି, ଯାହା ଆପଣଙ୍କର କ୍ୟାରିଅର ପାଇଁ ଏକ ନୂଆ ଦିଗ ଖୋଲିପାରେ ଓ ଆପଣଙ୍କ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ ଓ କିଛି ଆପଣ ପାଇବାର ଇଚ୍ଛା ଅଛି ଓ ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ମଧ୍ୟ ଦେଖାଦେବ। ଆଜି ସାବିତ୍ରୀ ଅମାବାସ୍ୟା ଦିନ ଆପଣ କିଛି ସୁନା କିମ୍ବା ରୂପା ଘରକୁ ଆଣନ୍ତୁ। ମକର ରାଶି, ଆପଣ ଅତ୍ୟଧିକ ପରିଶ୍ରମୀ ଏବଂ ବାସ୍ତବିବାଦୀ, କିନ୍ତୁ ଭାବନାକୁ ପ୍ରକାଶ କରିପାରନ୍ତି ନାହିଁ। ଆପଣ ଜୀବନର ବହୁତ କଷ୍ଟ ଦେଖିଛନ୍ତି, ତେଣୁ ଆପଣଙ୍କ ସହଜରେ ଭାଙ୍ଗି ପଡ଼ନ୍ତି ନାହିଁ। ଆପଣ ଗତ କିଛି ଦିନ ହେବ ଯେଉଁ ଯୋଜନା ଉପରେ କାମ କରୁଛନ୍ତି, ସେଥିରେ ଏବେ ଆପଣଙ୍କୁ ବଡ଼ ଲାଭ ମିଳିବାକୁ ଯାଉଛି। କୁମ୍ଭ ରାଶି, ଆପଣ ସମାଜ ଠାରୁ କିଛି ଅଲଗା ଚିନ୍ତା କରନ୍ତି, କିନ୍ତୁ ବେଳେବେଳେ ନିଜକୁ ଏକା ଅନୁଭବ କରିପାରନ୍ତି। ଆପଣ ସବୁବେଳେ ଅନ୍ୟମାନଙ୍କ ଅପେକ୍ଷା କିଛି ଭିନ୍ନ କରିବାକୁ ଚାହାନ୍ତି। ଏହି ସମୟରେ ଆପଣଙ୍କର ଜଣେ ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ, ଯାହା ଆପଣଙ୍କୁ କୌଣସି ବଡ଼ ସମସ୍ୟାରୁ ମୁକ୍ତି ଦେବାର ସାହାଯ୍ୟ ମିଳିପାରେ। ପରିବାରରେ ସୁଖ ଶାନ୍ତି ଦେଖାଦେବ ଓ ଆପଣ ଆଜି ଘରକୁ ତୁଳସୀ ପତ୍ର ଘରକୁ ଆଣନ୍ତୁ। ମୀନ ରାଶି, ଆପଣ ଅତି ମାତ୍ରାରେ ଦୟାଳୁ, କାଳ୍ପନିକ ଏବଂ ଅନ୍ୟମାନଙ୍କର ଦୁଃଖ ଦେଖି ସହଜରେ ଭୁଲି ଯାଆନ୍ତି ଓ ଆପଣ ଅନ୍ୟମାନଙ୍କ ସାହାଯ୍ୟ କରିବାର ଚକରରେ ନିଜ ସ୍ୱାର୍ଥକୁ ବଳି ଦେଇଯାଆନ୍ତି, କିନ୍ତୁ ବଦଳରେ ଆପଣଙ୍କ କେବଳ ଧୋକା ମିଳେ। ଏବେ ସମୟ ବଦଳୁଛି। ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ବଢ଼ିବ ଓ ଏବଂ ଆପଣ ମାନସିକ ଶାନ୍ତିରୁ ଦୂରେଇ ରହିବେ ଓ ପରିବାରରେ ମଧ୍ୟ ଖୁସିର ବାର୍ତ୍ତା ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଢ଼ିଆ ରିଜଲ୍ଟ ଆସିପାରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।